ଲୀଳା କହ୍ନେଇଙ୍କର ଲୀଳା ଅପୂର୍ବ। ସାଙ୍ଗମାନେ, ଆଜି ଆମେ ଯାହାଙ୍କ ବିଷୟରେ କଥା ହେବା, ସିଏ ହେଉଛନ୍ତି ଦାନବୀର କର୍ଣ୍ଣ। ବହୁ ସଦ୍ଗୁଣରେ ଭୂଷିତ କର୍ଣ୍ଣଙ୍କୁ ପରୀକ୍ଷା କରିବାକୁ ସେ ଯାଇନଥିଲେ। ସଂସାରରେ କର୍ଣ୍ଣଙ୍କୁ ମହିମଣ୍ଡିତ କରିବା ତାଙ୍କର ଲକ୍ଷ୍ୟ ଥିଲା। ହୁଏତ କର୍ଣ୍ଣ ତାଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ବା ଲୋକାଚାରକୁ ଭୟ କରି ନିଜ ଶପଥରୁ ଓହରି ଯିବେ। ତେବେ ପରୀକ୍ଷା କରିବା ତାଙ୍କର ଲକ୍ଷ୍ୟ ଥିଲା। କର୍ଣ୍ଣ ବିନୀତ ଭାବରେ ପ୍ରଶ୍ନ କଲେ, "ହେ ବ୍ରାହ୍ମଣ, ବିନା ଦୋଷରେ ମୁଁ ଏକ ହତ୍ୟା କରିପାରିବି କେମିତି?" ସେତେବେଳକୁ ବିପ୍ରଙ୍କର ଚକ୍ଷୁ ରକ୍ତାବର୍ଣ୍ଣ ଧାରଣ କଲାଣି। ସେ କହିଲେ, "ମୁଁ ତମକୁ ଖାଇବାକୁ ଦବା ପାଇଁ କହିନଥିଲି। ତୁମେ ନିଜେ ମତେ ଖାଇ ପିଇ ରହ ବୋଲି କହିଲ। ଜଳ ତୁଳସୀ ମୋ ହସ୍ତରେ ଦେଇ ତ୍ରିବାର ସତ୍ୟ କଲ। ଏବେ ଏହି ସତ୍ୟରୁ ଓହରି ଯାଉଛ କେମିତି? ତୁମେ ମହାନଦୀ ବୋଲି ଲୋକେ ମିଛରେ କହୁଛନ୍ତି। ତୁମେ ନିଜର ମିଥ୍ୟା ପ୍ରଚାର କରି ଚାଲିଛ। ଏହି ସତ୍ୟ ଭଗ୍ନ ଦୋଷରେ ତୁମେ ନର୍କଗାମୀ ହେବ।" ବହୁ କୁଣ୍ଠାର ସହିତ ପୁତ୍ର ବିଶିକେଶନକୁ ମଣିଷଟିଏ ମାରି ଆଣିବାକୁ ଆଦେଶ ଦେଲେ କର୍ଣ୍ଣ। ଚମକି ପଡ଼ିଲେ ଦ୍ୱିଜ କାହ୍ନା ପଣ୍ଡା ଆଉ କହିଲେ, "ଯାହା ତାହାର ଚଳିବ ନାହିଁ। ରାଜବଂଶର ଜଣେ କାହାରିକୁ, କାହାରିକୁ କାହିଁକି, ଏଇ ପୁତ୍ରଟିକୁ ମାରି ତା ରନ୍ଧନ କର।" ଏହା ଶୁଣି ରାଣୀ ମୂର୍ଚ୍ଛିତ ହୋଇ ଟଳି ପଡ଼ିଲେ। କର୍ଣ୍ଣ ଅସାଷ୍ଟମ୍ବ ହୋଇ ବସି ପଡୁ ପଡୁ ପୁତ୍ର ବିଶିକେଶନ ଆସି ତାଙ୍କୁ ସମ୍ଭାଳି ନେଲେ। କରପତ୍ର ଯୋଡ଼ି କରି ବୋଇଲେ, "କୁମର, ସତ୍ୟ କରଣ ନିଷଦ କାହିଁକି ପିଅର? ଭୋ ତାତ, ମତେ ମାରିଣ ଦିଅ ତୁ ଭୋଜନ। ଦ୍ୱିଜ ତୃପ୍ତ ହୋଇଲେ ପାଇବା କାରଣ।" କର୍ଣ୍ଣ କହିଲେ, "ପୁତ୍ର, ଇଏ କଦାପି ଦ୍ୱିଜ ନୁହେଁ। ମୁଁ ଅନେକ ଅସୁରଙ୍କୁ ମାରିଥିଲି। ସେହି ରାକ୍ଷସଗଣଙ୍କ ମଧ୍ୟରୁ କାହାରି ପୁତ୍ର କିମ୍ବା ଭ୍ରାତା ମାୟା କରି ଆସିଛି ମୋ ବଂଶ ନାଶ କରିବାକୁ।" ଦ୍ୱିଜ ବ୍ରାହ୍ମଣ କହିଲେ, "ପୁତ୍ର ମୋହ ଗ୍ରାସିଲା ବୋଲି ଏବେ ବ୍ରାହ୍ମଣକୁ ରାକ୍ଷସ ବୋଲି କହିଲାଣି। ଆଉ ଏଠାରେ ରହିଲେ ଲାଭ ନାହିଁ।" ବସିବା ସ୍ଥାନରୁ ଉଠିଲେ ଦ୍ୱିଜ କହ୍ନେଇ ପଣ୍ଡା। ଉଠି ଯିବାକୁ ଉଦ୍ୟତ ହେଲେ, କିନ୍ତୁ ତାଙ୍କର ପାଦ ଧରି କୁମର ବିଶିକେଶନ ଅଟକାଇଲା। ସେ ପିତାଙ୍କୁ ଉଠାଇ ସତ୍ୟ ରକ୍ଷା କରିବାକୁ ଅନୁରୋଧ କଲା। କ୍ଷଣକ ମଧ୍ୟରେ ରାଣୀ ପ୍ରକୃତିସ୍ଥ ହେଲେ। ସେ ମଧ୍ୟ ସ୍ୱାମୀଙ୍କୁ ଧୈର୍ଯ୍ୟ ଧରି ବ୍ରାହ୍ମଣଙ୍କୁ ଦେଇଥିବା ବଚନକୁ ରକ୍ଷା କରିବାକୁ ଅନୁରୋଧ କଲେ। କହିଲେ, "ସତ୍ୟ ରକ୍ଷା ପାଇଁ ଏତିକି କରିଆସ, ଆମ୍ଭେ ଦୁଇ ଜଣ ଅଗ୍ନିରେ ଝାସ ଦେବା।" ସ୍ୱୟଂ ଅନ୍ତର୍ଯାମୀ ଅନ୍ତର ମଧ୍ୟରେ ସାରା ପରିବାରକୁ ଧନ୍ୟ ଧନ୍ୟ କରିବାକୁ ଲାଗିଲେ। ସେ ପ୍ରକାଶ୍ୟରେ କହିଲେ, "ମୋ ସମ୍ମୁଖରେ ପିତା ନିଜ ପୁତ୍ରକୁ ହତ୍ୟା କରିବ ଏବଂ ମାତା ରନ୍ଧନ କରିବ। ହଁ, ଶୀଘ୍ର ଏହିସବୁ କାର୍ଯ୍ୟ କଲା ସମୟରେ ଯେପରି କାହାର ଚକ୍ଷୁରୁ ବୁନ୍ଦାଏ ହେଲେ ଅଶ୍ରୁ ମୋଚନ ନ ହୁଏ। ମତେ କାହାରି ଲୁହ ଦେଖିବାକୁ ଭଲ ଲାଗେ ନାହିଁ।" କର୍ଣ୍ଣ ସେତେବେଳକୁ ସଂସାରର ସମସ୍ତ ମାୟା ମୋହରୁ ଊର୍ଦ୍ଧ୍ୱରେ। ଲକ୍ଷ୍ୟ କେବଳ ସତ୍ୟ ରକ୍ଷା। କରରେ କର ବାଳ ଧରି ସେ ପୁତ୍ରର ମର୍ଦନ କଲେ। ତାକୁ ଆଣି କୋଳେଇ ରନ୍ଧନ କରିବାକୁ ଦେଇଦେଲେ ରାଣୀଙ୍କୁ। ଯେତେ ହେଲେ ମା ମନ। ପୁତ୍ରର ମୁଖମଣ୍ଡଳ ଦେଖି ଅନ୍ତର ଭିତରୁ ପ୍ରବଳ ଶୋକାଶ୍ରୁ ନିର୍ଗତ ହେଲା। ପୁଣ୍ୟ ନାଶ ହେବା ଭୟରେ ଚକ୍ଷୁରୁ ଝରୁଥିବା ଲୋତକ ଧାରକୁ ସମ୍ବରଣ କରି ସେ ରନ୍ଧନ କାର୍ଯ୍ୟରେ ମନ ଦେଲେ। କିନ୍ତୁ ପୁସ୍ତକର ମସ୍ତକଟିକୁ କାଟିବାକୁ ତାଙ୍କର ହସ୍ତ ଗଲା ନାହିଁ। ସେ ରନ୍ଧନ ସାରି ବ୍ରାହ୍ମଣଙ୍କୁ ଭୋଜନ ସ୍ଥାନରେ ଆସନ ପକାଇ ବସିବାକୁ ଅନୁରୋଧ କଲେ। ପଣ୍ଡାଏ କହିଲେ, "ଏତେ କୂଟ କପଟ, ଛନ୍ଦ ମନ୍ଦ କରି ମତେ ଭୁଲାଅ ନାହିଁ। ଶରୀର ମଧ୍ୟରେ ମସ୍ତକ ହେଉଛି ଅଙ୍ଗର ଶ୍ରେଷ୍ଠ। ମୁଁ ଧ୍ୟାନ ବଳରେ ଜାଣିପାରୁଛି, ପୁତ୍ର ମସ୍ତକରେ ବ୍ୟଞ୍ଜନ ପ୍ରସ୍ତୁତ ହୋଇନାହିଁ। ଶୀଘ୍ର କର।" ରାଣୀ ଛାତିକୁ ପଥର କରି ବିପ୍ରଙ୍କ ନିର୍ଦ୍ଦେଶ ଅନୁସାରେ ପୁତ୍ରର ମସ୍ତକକୁ କୋଳାଇ ରାନ୍ଧଣା କଲେ। ପାକ କାର୍ଯ୍ୟ ସାରି ପତ୍ର ପକାଇବା ସମୟରେ କହ୍ନେଇ କହିଲେ, "ଚାରୋଟି ପତ୍ର ପକାଅ।" ରାଜଦମ୍ପତି ଆଶ୍ଚର୍ଯ୍ୟ ହେଲେ। ତଥାପି ଦୁଇଜଣଙ୍କର ଇଚ୍ଛା ଅନୁଯାୟୀ ପ୍ରଶ୍ନ ପଚାରି ନଥିଲେ ଆଉ ପକାଇଥିଲେ ଚାରୋଟି ପତ୍ର। ଏକ ପତ୍ରରେ ବସିଲେ ନିଜେ ହୃଷିକେଶ। ବୋଇଲେ, "ତୁ କର୍ଣ୍ଣ ଏଇ ପତ୍ରରେ ବସ।" କର୍ଣ୍ଣ ବୋଇଲେ, "ଏକ ପୋଡୁ ପୋଡୁ ମୋର ଆତ୍ମା, ନିଜ ସୁତକୁ ରଖିବି କେମନ୍ତ ମହାତ୍ମା? ସ୍ୱଶରୀରୁ ଜାତ କରି ହସ୍ତେ କଲି ନାଶ, ଚଣ୍ଡାଳ ପ୍ରାୟ କେମିତି କରିବି ତାହା ଗ୍ରାସ?" ବ୍ରାହ୍ମଣ କହିଲେ, "କେବଳ ତୁମ୍ଭେ ନୁହେଁ, ତୁହି ଭୁଞ୍ଜିବୁ, ଆବର ତୋର ପତ୍ନୀ ଭୁଞ୍ଜିବେ। ତେବେ ଯାଇକରି ଜାଣ ଆମ୍ଭର ଗ୍ରାସ ହେବ। ଗୋଟିଏ ପତ୍ରରେ ମୁଁ ଆଉ ଦୁଇଟି ପତ୍ରରେ ତୁମେ ଦୁଇ ଜଣ ମୋ ସହ ଭୋଜନ କରିବ। କିଏ ଜାଣେ ତୁମ ଖାଦ୍ୟରେ ବିଷ ମିଶ୍ରିତ କରିଛ କି ନାହିଁ?" କର୍ଣ୍ଣ ସବୁ ପ୍ରକାର ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିସାରିଥିଲେ। ସେ ପଚାରିଲେ, "ଆଉ ଚତୁର୍ଥ ପତ୍ରଟି?" ମାୟାଧର କହିଲେ, "ତୁମର ପୁତ୍ର ମଧ୍ୟ ଆମ ସହ ଭୋଜନ କରିବ।" ରାଜା ରାଣୀ ଆଉ କେହି କୋହ ସମ୍ଭାଳି ପାରିଲେ ନାହିଁ। ପୁତ୍ର ବିଚ୍ଛେଦର ହୃଦୟ ବିଦାରକ ମୁହୂର୍ତ୍ତରେ ଏ ପ୍ରକାର ପରିହାସ ତାଙ୍କୁ ଅସହ୍ୟ ବୋଧ ହେଲା। ଶୋକ ଗଦଗଦ କଣ୍ଠରେ ରାଣୀ ପ୍ରଶ୍ନ କଲେ, "କେଉଁଠୁ ଆସିବ ଆଉ ମୋର ବିଶିକେଶନ?" କର୍ଣ୍ଣ କହିଲେ, "ଆପଣଙ୍କ ସମ୍ମୁଖରେ ମୁଁ ତାର ଛେଦନ କଲି।" ରାଣୀ କହିଲେ, "ଆପଣଙ୍କର ଆଜ୍ଞା ମତେ ମୁଁ ତା କ୍ଷୀର ସହ ସମସ୍ତ ଶରୀରକୁ କୋଳାଇ ରନ୍ଧନ କଲି। ଏବେ ତାକୁ କୋଉଠୁ ପାଇବି? ଜଗତପତି ପ୍ରଭୁ ପରମାତ୍ମା ବାସୁଦେବ ତାଙ୍କୁ ଆଦେଶ ଦେଲେ, ପାଣି ଝରି ତାଙ୍କୁ ତିନିଥର ଡାକ। ବୃଷାଳୀ ପଦ୍ମବତୀ ରତ୍ନ ଝରଣାରେ ଜଳ ଭରି ଦ୍ୱାର ଦେଶକୁ ଯାଇ ଡାକିଲେ, ବିଶିକେଶନ ବିଶିକେଶନ, ଅନାଥ ବାନ୍ଧବ ମୋରରେ ସୁନ୍ଦର ବଳା, ଅଗାଧ ସମୁଦ୍ରେ ମୋର ବୁଡ଼ାଇଲୁ ଭେଳା। ଆରେ ଦୁଃଖୀର ଶଙ୍ଖାଳି ଅନ୍ଧର ଲଉଡ଼ି, ଗଳାର ହାର ମୋର କେଣେ ଗଲୁ ଚାଲି। ମୁଖେ ବସ୍ତ୍ର ଦେଇ କାନ୍ଦି ଡାକେ ମହାଦେଇ, ଅଶ୍ୱେକ ଚଢ଼ି କୁମର ମାତାଙ୍କୁ ଭେଟଇ। କେଉଁଠିକି ଯାଇଥିଲୁ ବୋଲି ପଚାରିଲାରୁ ବିଶିକେଶନ କହିଲା, ମୁଁ ଯମୁନା କୂଳରେ ଖେଳୁଥିଲି। ଅଙ୍ଗରାଜ ଦମ୍ପତି ସମ୍ମୁଖରେ ପୁତ୍ରକୁ ଦେଖି ମଧ୍ୟ ବିଶ୍ୱାସ କରିପାରୁନଥାନ୍ତି। ବୋଲି ଚାହିଁଲା ବେଳକୁ ଦେଖନ୍ତି କାହାନ୍ତି କାହ୍ନା ପଣ୍ଡା। କସ୍ତୁରୀ ତିଲକମ୍ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭମ୍, ନାସାଗ୍ରେ ଗଜ ମୌକ୍ତିକମ୍, କଟିତଟେ ବେଣୁ କରେ କଙ୍କଣମ୍, ସର୍ବାଙ୍ଗେ ହରିଚନ୍ଦନମ୍ ସୁଲଳିତମ୍, କଣ୍ଠେ ଚ ମୁକ୍ତାବଳୀ, ନୀଳଜୀମୂତକାନ୍ତି ଶ୍ରୀ ଗୋପାଳ ଚୂଡ଼ାମଣି। କୋଟି କନ୍ଦରପର ରୂପ ଧରି ବିରାଜମାନ, ଅଧରରେ ମଧୁର ମଧୁର ସ୍ମିତ ହାସ୍ୟ। ମଧୁରାଧିପତିଙ୍କର ସେଇ ରୂପ ଦର୍ଶନ କରି ଭାବ ବିହ୍ୱଳ ହୋଇ ଚାହିଁ ରହିଲେ ଅଙ୍ଗରାଜ, ରାଣୀ ଓ ରାଜପୁତ୍ର। ଅବର୍ଣ୍ଣନୀୟ ସେଇ ଆନନ୍ଦ, ସେଇ ସୁଖ ନୈସର୍ଗିକ, ସେଇ ଭାବ ଅମୃତର ଭାବ। କାହାରି ତୁଣ୍ଡରୁ ବାକ୍ୟ ସରୁ ନଥାଏ। ପିତା ମାତା ପୁତ୍ର ଅଭୂମ ପ୍ରଣିପାତ କରି ଆନନ୍ଦ ଅଶ୍ରୁରେ ତାଙ୍କ ପାଦ ଧୌତ କଲେ। ଶ୍ରୀକୃଷ୍ଣଙ୍କ ସମ୍ମୁଖରୁ କେବଳ ଧନ୍ୟ ଧନ୍ୟ ବାଣୀ ଉଚ୍ଚାରିତ ହେଲା। ସେ କହିଲେ, ତୁମେ କେବଳ ପୌରୁଷରେ, ଧୈର୍ଯ୍ୟରେ, ବୀରତ୍ୱରେ ମହାନ ନୁହେଁ, ମହାନଦୀ କର୍ଣ୍ଣ ଭାବରେ ମଧ୍ୟ ଲୋକ ତୁମକୁ ସ୍ମରଣ କରୁଥିବେ। ଯାବତ୍ ଚନ୍ଦ୍ରାକେ। ଏହି ପଦ୍ୟାଂଶ ସାରଳା ମହାଭାରତରୁ ଉଦ୍ଧୃତ। ଆଜି ପାଇଁ ଏତିକି। ତ ସାଙ୍ଗମାନେ, ଏହା ଥିଲା ସେଇ ମହାନ ଦାନବୀର କର୍ଣ୍ଣଙ୍କର ଗୋଟିଏ କାହାଣୀ। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।